ତା ଛାତିର ଗୁଳି ସେଦିନ ମାପିନଥିଲା। ଏ ଛାତିର ଚୌଡ଼ା କେତେ, ବୟସ କେତେ, ସିଏ ସଂଗ୍ରାମୀ। ମା କୋଳରେ ମୁହଁ ଲୁଚାଉଥିବା ବୟସରେ ସେ ଛାତି ପତେଇ ଦେଇଥିଲା ଇଂରେଜର ଗୁଳିକୁ। ସେ କହିଥିଲା, ମରିବି ପଛେ ଡଙ୍ଗା ଛାଡ଼ିବି ନାହିଁ। ମୃତ୍ୟୁର 83 ବର୍ଷ ପରେ ବି ତାଙ୍କ ନାଁ ଆଜି ସ୍ୱର୍ଣ୍ଣାକ୍ଷରରେ ସ୍ୱାକ୍ଷରିତ, ସିଏ ବାଜି ରାଉତ। 1938 ମସିହା ଅକ୍ଟୋବର 10ର ଏକ ଅଶୁଭ ବେଳା, ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମ ଓ ନୀଳକଣ୍ଠପୁର ଗ୍ରାମକୁ ଭାଗ କରୁଥିବା ବ୍ରାହ୍ମଣୀ ନଦୀର ଘାଟକୂଳରେ ସେଦିନ ଯାହା ସବୁ ଘଟିଥିଲା ହୁଏତ କେହି ତାକୁ ଆକସ୍ମିକ କହିପାରେ, କିନ୍ତୁ 12 ବର୍ଷର ବାଳକ ସେଦିନ ଘାଟକୂଳରେ ଯେଉଁ କଥାପଦିଏ କହି ଇଂରେଜମାନଙ୍କୁ ବିଚଳିତ କରିଥିଲା ତାହା କେବେ ବି ଆକସ୍ମିକ ନଥିଲା। ମରିଯିବି ପଛେ ଡଙ୍ଗା ଫିଟେଇବିନି, ଇଂରେଜ ତୁମେ ଫେରିଯାଅ। ସେଦିନ ଏତିକି କଥାର ଜବାବରେ କ୍ରୁର ବ୍ରିଟିଶର ଗୁଳି ତାଙ୍କ ଛାତି ଭେଦ କରିଥିଲା। ସେଦିନ କେବଳ ବାଜିରାଉତ ନୁହେଁ, ନୀଳକଣ୍ଠପୁର ଓ ଏହାର ଆଖପାଖ ଅଞ୍ଚଳର 6-6ଟି ଜୀବନଦୀପ ଲିଭି ଯାଇଥିଲା। 1938 ମସିହା ଅକ୍ଟୋବର ମାସର ଘଟଣା। ସେ ସମୟର ଢେଙ୍କାନାଳ ରାଜା ପ୍ରଜାମଣ୍ଡଳର କେତୋଟି ଅର୍ଥନୈତିକ ଦାବି ପୂରଣ କରିଥିଲେ। ପାନ ଉପରେ ଏକଚାଟିଆ ଅଧିକାରକୁ ଉଠାଇବା ସହିତ ଜଙ୍ଗଲରେ ଶିକାର କରିବା ପାଇଁ ଆଦିବାସୀମାନଙ୍କୁ ପୂର୍ଣ୍ଣ ଅଧିକାର ଦେବା ପାଇଁ ଘୋଷଣା କରିଥିଲେ ସତ, ହେଲେ ପ୍ରଜାମଣ୍ଡଳ ଉପରୁ ନିଷେଧ ଆଦେଶ ଉଠାଇଲେ ନାହିଁ କି ପ୍ରତିନିଧିମୂଳକ ଶାସନ ପ୍ରବର୍ତ୍ତନ କଲେ ନାହିଁ। ଅନ୍ୟପଟେ ପ୍ରଜାମାନଙ୍କ ଉପରେ ଅତ୍ୟାଚାର ବଢ଼ାଇ ଚାଲିଲେ। ଲୋକଶ୍ରୁତି କହେ, 1938 ମସିହା ସେପ୍ଟେମ୍ବର 12 ତାରିଖ ଦିନ ଆୟୋଜିତ ସଭାରେ ଗ୍ରାମବାସୀମାନଙ୍କ ସହିତ 12 ବର୍ଷର ବାଜି ରାଉତ ସଭାରେ ଭାଷଣ ଶୁଣିବାକୁ ଯାଇଥିଲେ। ସେହିଠାରୁ ହିଁ ବାଳକ ବାଜି ରାଉତଙ୍କର ଦେଶାତ୍ମବୋଧ ଜାଗ୍ରତ ହୋଇଥିଲା, ଆଉ ତାହାକୁ ପ୍ରମାଣ କରିବାକୁ ସୁଯୋଗ ମିଳିଥିଲା 1938 ମସିହା ଅକ୍ଟୋବର 10 ତାରିଖରେ। ଇଂରେଜମାନେ ଆସିଲେ, ସେ ଘାଟକୂଳେ ଡଙ୍ଗା ଧରିକି ଜଗିଛନ୍ତି, ତାପରେ ତାକୁ କହିଲେ ଆମକୁ ପାର କରିଦିଅ। ସେ ନାହିଁ କଲେ, ମନା କଲେ, ଯେମିତି ତାଙ୍କୁ ଗୁଳି ମାରିକି ସେ ଡଙ୍ଗା ତଳୁ ଗଡ଼େଇ ଦେଲେ। ଇଏ ଘାଟକୁ ଯାଇକି ତାଙ୍କୁ ବିରୋଧ କରିବାରୁ ସେ ତାକୁ କହିଲେ, ଡଙ୍ଗା ତୁ ଯେତେ ଶୀଘ୍ର ପାରୁଛୁ ଖସେଇ ନେଇଯା ତଳକୁ। ଇଏ ଯାଇକି ତାକୁ ଡାକିଛନ୍ତି, ଶୀଘ୍ର ଡଙ୍ଗା ଆଣେ, ନା ମୁଁ ଡଙ୍ଗା ନେବି ନାହିଁ। ଏକଥା କହିବାରେ ତାକୁ ମାରିଲେ। ବାଜିରାଉତଙ୍କୁ ମାରିଲା ପରେ ପରେ ସୁତିଆ କାଟିଲେ, ସୁତିଆ କାଟିକି ନଟ ମଳିକିନି ମାରିକି ସେଠୁ ଲକ୍ଷ୍ମଣ ମଳିକକୁ ମାରିଲେ। ଲକ୍ଷ୍ମଣ ମଳିକ ମାରିଲେ ହୃଷି ପଥନା ଗୁଳି ହୋଇଗଲା ସେ ଘାଟରେ। ସିଏ ବି ମଧ୍ୟ ତାଙ୍କ ଘର ପାଖରେ ଘରେ ଯାଇକିରି ଟଳି ପଡ଼ିଲେ। ଆଉ ଦୁଇ ଲୋକ ଆମର କଟକରେ ମରିଲେ, ପାଣୁଲେଙ୍କା ଫଗୁ ସାହୁ। ବାଜି ରାଉତ ଅଞ୍ଚଳବାସୀଙ୍କ ପାଇଁ ସିଏ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ପ୍ରତିଟି ହୃଦୟରେ ସିଏ, ପ୍ରତିଟି ଆତ୍ମାରେ ସିଏ। ସ୍ୱାଧୀନତା ଦିବସ ହେଉ କି ସାଧାରଣତନ୍ତ୍ର ଦିବସ, ଜନ୍ମଦିବସ ହେଉ କି ତିରୋଧାନ ଦିବସ ହେଉ, ଅବା ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ପାଳନ ହେଉଥିବା ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମ, ସବୁ ସମୟରେ ଏ ଅଞ୍ଚଳବାସୀ ତାଙ୍କ ସହିତ ଅଛନ୍ତି। ଆହୁରି ବି ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ତାଙ୍କ ସହିତ ରହିଥିବେ, ଇଏ ହିଁ ତ ସମ୍ମାନ। ଇଏ କୌଣସି ଉତ୍ସବ ପାଳନ ନୁହେଁ, ଇଏ ଭାବର କଥା, ଇଏ ଆତ୍ମୀୟତାର କଥା, ଇଏ ମାଟିର ବୀର ବାଜି ରାଉତଙ୍କୁ ସମ୍ମାନ ଜଣାଉଥିବା ମଣିଷମାନଙ୍କର କଥା। ୟାରି ଭିତରେ ମାନ, ୟାରି ଭିତରେ ଆତ୍ମସ୍ୱାଭିମାନ, ପୁଣି ଅଭିମାନ। ସତରେ କ'ଣ ଆମ ମାଟିର ବୀର ଯେତିକି ସମ୍ମାନ ପାଇବା କଥା ତାହା ପାଉଛି? ବାଜି ରାଉତଙ୍କ ବିଷୟରେ ଯେତିକି ପ୍ରଚାର ପ୍ରସାର ହେବା କଥା ତାହା କ'ଣ ହେଉଛି? ଏବେ ବି ଦାୟଦଟିଏ କିଛି ସ୍ମୃତି ଫଳକକୁ ଧରି ଏହାର ହିସାବ ଖୋଜୁଛି। ସରକାର ତ ଆମକୁ କିଛି ଅନେଇଲେ ନାହିଁ, ଆଉ ଆମ ଆମ ଦୁଃଖରେ ଆମେ ଦୁଃଖୀ। ଆମେ ସରକାରଙ୍କୁ କାହିଁ ଦାବି କରିବୁ ବା କ'ଣ ଦାବି କଲେ କିଏ ବା ଶୁଣୁଛି ଆମ ଦୁଃଖ? ମହତାପ ଯେତେବେଳେ ଥିଲେ ଯେ ତାଙ୍କ ପାଖକୁ ବାପା ଯାଇଥିଲେ, ତାଙ୍କୁ ଦେଖା କଲେ କିଛି ଏଇ ଆଶା କରିକିରି କ'ଣ କାଳେ ସରକାର ଆମ ଦୁଃଖ କରୁଛି ନା କିଛି ଆଜ୍ଞା ହେଲା ନାହିଁ। ସେ କାଗଜ ସଇଲା, ସାହି ସଇଲା, ଲେଖିଲେ କି ମନ୍ତ୍ରୀ ବି ଗଲେ, କିଛି ଆଜ୍ଞା ଆମ ଦୁଃଖ କେହି ଶୁଣିନାହାନ୍ତି। ୟା ଭିତରେ 83 ବର୍ଷ ବିତିଯାଇଛି। ବ୍ରାହ୍ମଣୀ ନଦୀରେ ଅନେକ ପାଣି ବହିଯାଇଛି, କୂଳ ଖାଇ ନଦୀ ଶହୀଦର ଭେଟାମାଟି ଯାଇ ଛୁଇଁଛି,
ପୁରୁଣା ଡିହରୁ ଉଠି ଉତ୍ତରଦାୟତ ନୂଆ ଡିହକୁ ଯାଇଛି। ହେଲେ ସେହି ଅମ୍ଳାନ ସ୍ମୃତିକୁ ଏବେ ବି ପ୍ରତ୍ୟକ୍ଷଦର୍ଶୀ ଭାବବିହଳ ହୋଇ ବଖାଣୁଛି। ବାଜିଆ ଡଙ୍ଗା ଫିଟେଇକି ନେଉଛି ତଳକୁ, ଇଏ କାତ ନୁଚେଇ ଦେବ, ଆଉ ଡଙ୍ଗା ନୁଚେଇବାକୁ ଯାଇଥିଲା, ଇଏ ତ ଅନେଇ ଦେଲେ ଯେ ଡଙ୍ଗା ତଳେ ଅଛି, ଆଉ ପଳେଇଲେ କରେ କରେ, ଆଉ ତାକୁ ଡାକିଲେ କହିଲେ ଏ ପିଲା ଡଙ୍ଗା ଆଣେ, ଏ ପିଲା ଡଙ୍ଗା ଆଣେ, ନା ନା ମୁଁ ତୁମକୁ ପାରହେବି ନାହିଁ, ନା ତୁମକୁ ପାରହେବି ନାହିଁ, ଆମର ଇଏ ଜିନ୍ କହିଲେ ଆଉ ଲଗେଇଦେଲେ ଗୁଳି, ଆଉ ଲଗେଇଦେଲେ ଯେ ବାଜିଆ ଏକାଥରେ ଡଙ୍ଗାରେ ପଡ଼ିଗଲା, ରକ୍ତ ମାଡ଼ିଗଲା। ଗାଁବାଲା ହୋ ହା ହେଇକିରି ଡଙ୍ଗାକୁ ଟାଣି ରଖିଲେ, ଟାଣି ରଖିକି ସୁତିଆ ଲଗେଇଦେଲେ, ସୁତିଆ ସେ କାଟି ଦେଇକିରି ଡଙ୍ଗାରେ ଚଢ଼ି ଦେଇକି ପଳେଇଲେ। ପଳେଇଲେ ଯେମିତି ଚାରି ହାତ ଖଣ୍ଡେ ଯାଇଛି, ଲଗେଇଲେ ଗୁଳି, ଆମ ଗାଁବାଲା ସବୁ ମରିଗଲେ, ଠିକ୍ ଠାକ୍ କରି ମାରିଲେ ଯେ ସବୁ ପଡ଼ିଗଲେ। ସେଦିନ ଗୁଳିକାଣ୍ଡ ପରେ ବାଜି ରାଉତଙ୍କ ସମେତ ମୃତ ସତ୍ୟାଗ୍ରହୀମାନଙ୍କୁ କଟକ ଅଣାଯାଇଥିଲା। ସେମାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଖାନ୍ନଗର ଶ୍ମଶାନକୁ ନିଆଯାଇ ସେଠାରେ ଦାହ କରାଯାଇଥିଲା। ସେଦିନ ବାଜି ରାଉତଙ୍କ ସମେତ 6 ଜଣ ସତ୍ୟାଗ୍ରହୀଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଥିଲା ସମଗ୍ର ଓଡ଼ିଶା। ଏହି ଜଘନ୍ୟକାଣ୍ଡକୁ ସର୍ବତ୍ର ନିନ୍ଦା କରାଯାଇଥିଲା। ଗଡ଼ଜାତ ପ୍ରଜା ଆନ୍ଦୋଳନରେ ବାଜି ରାଉତ ଥିଲେ ତ୍ୟାଗର ଏକ ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କ ଆତ୍ମବଳିର ସ୍ମୃତି ଏବେ ବି ଅମ୍ଳାନ ରହିଛି ଓ ଚିରକାଳକୁ ଅମ୍ଳାନ ରହିଥିବ। ବାଜି ରାଉତ ତାଙ୍କ ପାଇଁ ସମ୍ମାନର ଉପମା ଅଳଙ୍କାର ଦରକାର ନାହିଁ, ସେ ସବୁ ସମ୍ମାନଠୁ ଆହୁରି ଉର୍ଦ୍ଧରେ। ତାଙ୍କୁ ସମ୍ମାନ ଜଣାଇ ଆମେ ଉତ୍ତର ପିଢ଼ି ହିସାବରେ ନିଜକୁ ସମ୍ମାନିତ କରୁଛୁ। ଉତ୍ତରଦାୟ ଦେବୀ ସରକାରଙ୍କ ଠାରୁ କିଛି ଆଶା ରଖନ୍ତିନି। ଇଏ ହିଁ ତ ଆମ ଶହୀଦ ପରିବାରର ଅସ୍ମିତା।